विश्वकप ପାଇଁ ଭାରତୀୟ 15 ଜଣିଆ ଦଳ ଘୋଷିତ। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଭିଯାନ ଆରମ୍ଭ କରିବ ଭାରତୀୟ ଦଳ। ଉପ ଅଧିନାୟକ ଦାୟିତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। 15 ଜଣିଆ ଦଳରେ ଅକ୍ଷର ପଟେଲଙ୍କ ସ୍ଥାନରେ ଜାଗା ପାଇଲେ ଆର୍ ଅଶ୍ୱିନ୍। ବିଶ୍ୱକପ ପାଇଁ ଫାଇନାଲ 15 ଜଣିଆ ଦଳ। ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ଶୁଭମନ ଗିଲ୍, ईशान किशन, सूर्य कुमार यादव, रवींद्र जडेजा, शार्दुल ठाकुर, कुलदीप यादव, जसप्रीत बुमराह, मोहम्मद शमी, मोहम्मद सिराज एवं आर अश्विन।